없는구나. 나도 맞다 비나 봐라. 군자 없나? 또 새끼 나가네. 뭐 수시한테 과람을 입었니? 순거리들이 부르섬 하는 거 바인 빗바도로 깔아놔. 보다라 tetapi aja pada terus suka kolnya gitu. Sana itu mana? Oke ada kono. Oke, tadi. Tiga boleh gale. Moro dita tak भाई मते गोरु गाई बोली आप पिटती. मते जमा काटे दिलो. काहे कि ना खरा रे काम करी करी वो पिठीटा पूरा सिझी जाइछि तो भूतो देखो कर चिनी तेल फाड़ कर देती तो इतिहास लेखा सती काही ना चाल ଆଉ ସେ ଇତିହାସ ଲେଖିଛି ମୋ ଝିଅ ସୋନି ସାହାରୀ ଯାହାକୁ ମୁଁ ଦେବତା ବୋଲି ପୂଜା କରୁଥିଲି ସେ ସାଳଗ୍ରାମ ନଥିଲା ଥିଲା ତୁଚ୍ଛା ପଥର କେଇଟା ଟଙ୍କା ଲୋଭରେ ସେ ମୋତେ ରଙ୍ଗ କୋଠରେ ବିକିଦେଲା ଏ ବସୁଦେବ କଂସ କାରାଗାରରେ ବେଶୀ ଦିନ ରହିପାରିବନି ନିଜ ପିଲାର ଆଦର୍ଶକୁ ଦଳି ଦେଇ ଗଲେ ଗୋଟେ ବଡ଼ ପିଲାର ଆଦର୍ଶର ମାନେ କଣ ଅଛି? ମତେ ଖରା ବର୍ଷାର ରକ୍ଷା କରିବା ପାଇଁ ଦିଆଯାଏ ଏ ଛତା ଭଳି କଳା ପାଦଟା ମୋ ବର୍ଣ୍ଣବୋଧକୁ ଘୋଡ଼େଇ ଦେଇଛି ଏବେ ଗର୍ବର ସହ କୌଣସି ଓଡ଼ିଆ କହିବନି ମେଣ୍ଢା ମୁଣ୍ଡଟି ବଡ଼ ଟାଣ ତା ମୁଣ୍ଡିଆକୁ ସାବଧାନ ଜଡ଼ିଗଲା ଯୋଉ ଘରଟା ହୁ ହୁ ହେଇ ଜଡ଼ିଗଲା ଚାଲ ରାଜା ତୁ ଏ ନିଜକୁ ବାହାଉ ମୁଁ ତ ବେକରେ ସାପ ହେଇ ଝୁଲିବି पिता माता ठारू बड़ देवता के स्वर्ग राइते नाही तू मो देवता ଆଜି ଆପଣଙ୍କ ଆଗରେ ଗୋରୁ ଚରୁଥିବା ଅରୁଆଟା ପୋଲିସ ଅଫିସର ଛିଡ଼ା ହେଇକି କରୁଛି ବୁଝିଗଲା